କାଲି ସନ୍ଧ୍ୟାରେ ବାପା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ। କହିଲେ, ମୋ ନାଁରେ କବିତା ଲେଖିଛୁ ଆଉ ମା' ନାଁରେ ତ କିଛି ଲେଖିନୁ, ଆଉ ମା' ନାଁରେ ଗୋଟେ ଲେଖୁନୁ, ମା' ମନ ଦୁଃଖ କରିବନି, କହିବ ବାପା ନାଁରେ ଲେଖିଲା ଆଉ ମାମା ନାଁରେ କିଛି ନାହିଁ। ମୁଁ କହିଲି, ବାପା କ'ଣ ଲେଖିବି କହୁନାହାନ୍ତି, କ'ଣ ଲେଖିଲେ ଭଲ ହେବ କହୁନାହାନ୍ତି? ବାପା କହିଲେ, ଲେଖିବୁ ସେ ହେଲା ଆମ ଘରର ଲକ୍ଷ୍ମୀ। କହିଲେ, ଲେଖିବୁ ମୋ ମା' ଆମ ଘରର ସରସ୍ୱତୀ, ମୋ ମା' ଆମ ଘରର ମଙ୍ଗଳା, ମୋ ମା' ଆମ ଘରର ଦୁର୍ଗା, ମୋ ମା' ଆମ ଘରର ସର୍ବମଙ୍ଗଳା, ମୋ ମା' ଆମ ଘରର ସରସ୍ୱତୀ। ଯେତେବେଳେ ତୁମମାନଙ୍କର ପାଠପଢ଼ା ଆରମ୍ଭ ହେଲା, ସେତେବେଳେ ମା' ତୁମକୁ ପାଠ ପଢ଼େଇଛି, ସେ ସରସ୍ୱତୀ ନୁହଁ ତ ଆଉ କ'ଣ? ଘରର କେଉଁ ଜିନିଷରେ କେମିତି ଉନ୍ନତି ହେବ, ଘର କେମିତି ହେବ, ପିଲାମାନେ କେମିତି ଭଲରେ ସଫା ସୁତୁରାରେ ରହିବେ, ସେସବୁକୁ ମା' ହିଁ କରିଛି। ମା' ମଙ୍ଗଳା ନୁହଁ ତ ଆଉ କ'ଣ? ଯେତେବେଳେ ଘରରେ କିଛି ଅସୁବିଧା ପଡ଼େ, ମୋ ପାଖକୁ ତ କଥା ପଛେ ଆସେ, ମା' ସବୁର ସାମ୍ନା କରିନିଏ। ଯେତେ ଦୂର ସେ ଅସୁବିଧାର ସମାଧାନ କରିପାରିବ, ସେ ସବୁ କରିନିଏ। ମୋ ପାଖକୁ ଆସିଲା ବେଳକୁ ସମାଧାନ ହେଇସାରିଥାଏ। ତାହେଲେ ସେ ଦୁର୍ଗା ନୁହଁ ଆଉ କ'ଣ? ଆଉ କେତେବେଳେ ସୁବିଧା ଅସୁବିଧାରେ ମା' ସବୁବେଳେ ସମସ୍ତଙ୍କ ସାଙ୍ଗରେ ଠିଆ ହେଇଥାଏ। ସେ ଘରର ଲକ୍ଷ୍ମୀ ନୁହଁ ଆଉ କ'ଣ? ଆମ ଘରରେ ଆଜି ଯେତେ ବି ଜିନିଷ ଅଛି, ମୁଁ କେତେଟା ଜିନିଷ କିଣିକି ଆଣିଛି କହିଲୁ? ସବୁ ତ ତୋ ମା' କିଣିକି ଆଣିଛି, ସବୁ ଆଣିଛି। ହଁ, ମୁଁ ପଇସା ଦେଇଛି ମାନୁଛି, ହେଲେ ସବୁ ତ ମା' କରିଛି ନା। ତାହେଲେ ମା' ଘରର ଲକ୍ଷ୍ମୀ, ମା' ଘରର ସରସ୍ୱତୀ, ମା' ଘରର ସର୍ବମଙ୍ଗଳା ନୁହଁ କି କହିଲୁ? ମୁଁ କହିଲି, ହଁ ବାପା, ଠିକ୍ କଥା। କହିଲେ, ଆଜିକା ଡେଟ୍ରେ କେଉଁ ରୋଗ ହେଲେ କ'ଣ ମେଡ଼ିସିନ୍ ଖାଇବେ, କେଉଁ ସିମ୍ପଟମ୍ସ ହେଲେ କେଉଁ ରୋଗ ହେଇଛି, ତୋ ମା' କହିପାରିବନି? ମୁଁ କହିଲି, ହଁ ବାପା, ସେ ତ ମୋଠୁ ବେଶୀ ଜାଣିଛି। ନା, ତୋ ମା' ଗୋଟେ ଛୋଟ ଡକ୍ଟର। ମୁଁ କହିଲି, ହଁ। ନା, ତାହେଲେ ସିଏ ଏକାଧାରରେ ଲକ୍ଷ୍ମୀ, ସରସ୍ୱତୀ, ମଙ୍ଗଳା, ଦୁର୍ଗା, ଦୁର୍ଗତି ନାଶିନୀ ନୁହଁ କି ବତା ତ? ମୁଁ କହିଲି, ହଁ ବାପା, ଠିକ୍ କଥା। ବାପାଙ୍କର ଏଇ କେଇ ପଦ କଥା ଶୁଣିଲା ପରେ ମୁଁ ବାପାଙ୍କ ସାମ୍ନାରେ ହସିକି ଚାଲି ଆସିଥିଲି। କହିଲି, ହଁ ବାପା, ମୁଁ ଏମିତି କରିକି ଗୋଟେ କବିତା ଲେଖିବି। ହେଲେ ଆଖି ମୋର ପୁରା ଛଳ ଛଳ ହେଇଯାଇଥିଲା ସମ୍ମାନରେ, କି ଗୋଟେ ସ୍ୱାମୀ ହିସାବରେ ଗୋଟେ ସ୍ତ୍ରୀକୁ କେତେ ସମ୍ମାନ ଦେଉଛନ୍ତି। ଆଜିକା ଡେଟ୍ରେ ଗୋଟେ ସ୍ୱାମୀ ହିସାବରେ ଗୋଟେ ସ୍ତ୍ରୀ ସେତିକି ସମ୍ମାନ ପାଇପାରୁଛି ତ? ଆମେ ସେମାନଙ୍କର ସ୍ତ୍ରୀ ହିସାବରେ ତାଙ୍କ ଘରର ମଙ୍ଗଳ କାମନା କରି ସର୍ବମଙ୍ଗଳା ହେଇପାରିଲେଣି ତ? ନା ସେମିତି ମଙ୍ଗଳକାରିଣୀ କାମ, ସେମିତି ବହୁତ ଭଲ କାମ କରିକି ତାଙ୍କ ଘରର ଲକ୍ଷ୍ମୀ ହେଇପାରିଲେଣି ତ?